ରବିବାର ଦିନ ବଢ଼ି ସକାଳୁ ଉଠି ବାହାରି ଯାଇଥିଲି ମୁଁ ହାଟ ପରିବା କିଣିବା ପାଇଁ। ଏବେ କିନ୍ତୁ ହାଟ କହିଲେ ବୁଝାଯାଉଛି ଯେ କୌଣସି ଫ୍ରେଶ୍ କିମ୍ବା ସୁପର ମାର୍କେଟ, କିନ୍ତୁ ଗାଁ ଗହଳିରେ ଏବେ ବି ହାଟ ପଡ଼ିଛି। ମୁଁ ଯାଇଥିଲି ରବିବାର ଦିନ ହାଟ କରିବାକୁ। ହାଟ ଗୋଟେ ଏମିତି ଶବ୍ଦ, ପ୍ରଥମେ ଶୁଣୁ ଶୁଣୁ ଲାଗେ ଯେ ଗୋଟେ ବୁଢ଼ା ମଉସା ଲଣ୍ଠନ କିମ୍ବା ଡିବା ଆଲୁଅ ଧରି କିଛି ପରିବା ବିକୁଥିବେ, ଆମେ ତାକୁ ମୂଲତାଲ କରିକି ଘରକୁ ନେଇ ଆଣୁ। ଛୋଟବେଳେ ବାପା କି ଜେଜେବାପା କି ମୋ ଅଜା ଯେତେବେଳେ ହାଟ ଯାଉଥିଲେ, ସେତେବେଳେ ମୁଁ ଅଳି କରି ବସୁଥିଲି, ମୋ ପାଇଁ ଗୋଟେ ମହାଲକ୍ଟୋ ଚକୋଲେଟ୍ ନେଇକି ଆସିବ ଆଉ ବରା ପିଆଜି ଘୁଗୁନି। ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଛୋଟବେଳୁ ହାଟ ଦେଖି ଦେଖି ଆସୁ ଆସୁ ଏବେ ମୁଁ ବଡ଼ ହେଲା ପରେ ମଧ୍ୟ ମୁଁ ନିଜେ ହାଟ କରୁଛି। ସେଇଟା ଗୋଟେ ଖୁସି ଲାଗେ। ହାଟ ତ ସପ୍ତାହରେ ଥରେ ଦୁଇଥରେ ପଡ଼େ, କିନ୍ତୁ ମୋତେ ରବିବାର ଦିନ ହିଁ ସମୟ ଥାଏ। ରବିବାର ଦିନ ସବୁ ଘରର କାମ ସାରି ମୁଁ ଆସି ପହଞ୍ଚି ଯାଇଥିଲି ହାଟକୁ। ଦେଖୁଥିବେ, ଏଇଟା ଆମ ଘର ପାଖରେ ଗୋଟେ ବିରଜା ହାଟ। ମାଆଙ୍କ ନାମରେ ହାଟଟି ତିଆରି ହେଇଛି। ନୂଆ କରି ତିଆରି ହେଇଛି ତ ବହୁତ ସାରା ଜିନିଷ ପଡ଼ିଛି। ହାଟ କହିଲେ ବୁଝାଯାଉଥିଲା, ଆଗରୁ ଗାଁ ଲୋକମାନେ ପରିବା ଚାଷ ନିଜ ବାଡ଼ିରେ କରିକି ଆଣିକି ବିକୁଥିଲେ, କିନ୍ତୁ ଏବେ ବେପାରୀ ସବୁ ବିକ୍ରି କରୁଛନ୍ତି। କୁଆଡ଼ୁ କୁଆଡ଼ୁ ସବୁ ପରିବା ଆସୁଛି। କେଉଁଠି ବେଙ୍ଗଲୁରୁ ଆସୁଛି ତ କେଉଁଠି ଆନ୍ଧ୍ରାରୁ, କେଉଁଠି ହାଇଦ୍ରାବାଦ ତ କେଉଁଠି କଲିକତାରୁ। ଆଉ ବହୁତ କମ୍ ମିଳୁଛି ଦେଶୀ ପରିବା। ଟିକେ ଗାଁ ଗହଳି ଆଡ଼େ ହାଟ ଯଦି ଯାଉଥିବେ, ତାହେଲେ ନିହାତି ଆପଣଙ୍କୁ ଦେଶୀ ପନିପରିବା ମିଳିବ, କିନ୍ତୁ ଟାଉନ୍ ବଜାର ଉପରେ ଯଦି ରହିବେ, ପକ୍କା ବେପାରୀ ଆପଣଙ୍କୁ ବିକୁଥିବ। ମୁଁ ଜାଣିନି ଆପଣମାନେ କେମିତିକା ହାଟ ଯାଆନ୍ତି। ମୁଁ ଯାଜପୁର ଜିଲ୍ଲାରେ ଥିବା ଟାଉନରେ ଆମର ବିରଜା ହାଟକୁ ଯାଇଥିଲି। ଦେଖୁଥିବେ, ଏମାନେ ସବୁ ବେପାରୀ। ଏମାନେ ଆଳୁ, ପିଆଜ, ଲଙ୍କା, ଅଦା, ରସୁଣ, ଆମ୍ବ ଅଦା, ବିଭିନ୍ନ ପ୍ରକାର ଜିନିଷ ଧରିକି ବସିଛନ୍ତି। ତ ଏମାନଠୁ ମୂଲତାଲ କରିକି ମୁଁ ଆଳୁ 5 କିଲୋ, ପିଆଜ, ଅଦା, ରସୁଣ, ଆମ୍ବ ଅଦା ଏଭଳି କିଣିଥିଲି। ଆଜିକା ଡେଟ୍ ହିସାବରେ ତ ଆଳୁ ହେଲା 50 ଟଙ୍କା 2.5 କେଜିକୁ। ଆପଣଙ୍କ ସହରରେ କେମିତି ଅଛି ରେଟ୍, ଟିକେ ମୋତେ ଜଣାଇବେ। ଓଡ଼ିଆ ଘର ପ୍ରଥମେ ପରିବା କିଣିବା ଆଗରୁ ଆମେ ଆଳୁ ପିଆଜ ହିଁ କିଣିଥାଉ। ବିନା ଆଳୁରେ ତ ଆମେ ରୋଷେଇ ହିଁ କରୁନାହୁଁ। ଆଳୁ ଆମକୁ ଏମିତି ଭଲ ଲାଗିଯାଇଛି ଯେ ମାଛ ମାଂସଠୁ ଆରମ୍ଭ କରିକି ଶାଗ ଭଜା ପର୍ଯ୍ୟନ୍ତ ବି ଆମେ ଆଳୁ ହିଁ ପକାଇଥାଉ। ଆପଣ କେମିତି, ଆଳୁ ଖାଆନ୍ତି ନା ଖାଆନ୍ତିନି? ସବୁଠାରୁ ଭଲ ଲାଗେ, ପନିପରିବା ହେଉ କି ଆଳୁ ପିଆଜ ହେଉ, ଯଦି ଆପଣ କିଣୁଛନ୍ତି, ନିଜ ହାତରେ ବାଛିକି ପରିଷ୍କାର ଭାବେ ଦେଖିକି ମୂଲତାଲ କିଣି କରିକି କିଣିବାର ଗୋଟେ ମଜା କିଛି ଅଲଗା ଥାଏ। ଆଳୁ ପିଆଜ କିଣା ସରିଲା ପରେ ମୁଁ ଯାଇକି କିଣିଲି ପରିବା। ପରିବାରେ କ'ଣ କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା। ସବୁ ପ୍ରକାର ପନିପରିବା ତ ପଡ଼ିଥିଲା, କିନ୍ତୁ ତା ଭିତରୁ ଆମକୁ ପ୍ଲାନିଂ କରିକି କିଣିବାକୁ ପଡ଼େ, କାରଣ ସପ୍ତାହରେ ଦୁଇଟା କି ତିନିଟା ବାର ଆମିଷ ବାର ପଡ଼ିଯାଏ। ରବିବାର ଯଦି ମୁଁ ପରିବା କିଣୁଛି, ତ ରବିବାର ନିହାତି ଆମର ଆମିଷ ହେବ। ତା ସହିତକୁ ସୋମବାର, ମଙ୍ଗଳବାର 2 ଦିନ ଆମକୁ ପରିବା ଖାଇବାକୁ ପଡ଼ିବ। ପୁଣି ବୁଧବାରକୁ ଆଇଁଷ ଆରମ୍ଭ ହୋଇଯାଏ। ପୁଣି ଗୁରୁବାରକୁ ହାଟ ଆସିଯାଏ। ତ ମୋତେ ଲାଗେ ରବିବାରକୁ ଥରେ ମୁଁ ହାଟ କଲେ କେମିତି ସପ୍ତାହଟି ଯାକ ମୋର କଭର୍ ହେବ। ତେଣୁକରି ଭାବିଚିନ୍ତି ପ୍ରଥମେ ବୁଲିକି ମୁଁ ଦେଖିଲି, ପରିବା ରେଟ୍ ବୁଝିଲି, ତାପରେ ଯାଇ ମୁଁ କିଣିଥିଲି। ସତରେ ସାଙ୍ଗମାନେ, ସକାଳୁ ସିନା ବାହାରି ଯାଇଥିଲି ହାଟ, କିନ୍ତୁ ସେତିକି ଖରା, ମୋତେ ଏତେ କଷ୍ଟ ହେଉଥାଏ କହିହେବନି। କିନ୍ତୁ ଦୁଃଖକର କଥା ହେଲା, ଏଇଠି ଯେଉଁ ବିକୁଛନ୍ତି ଲୋକ ସବୁ, ମାନେ ବିନା ଛତାରେ, ବିନା ଟେଣ୍ଟରେ ସେମାନେ କେମିତି ବସିକି ବିକ୍ରି କରୁଛନ୍ତି, ମାନିବାକୁ ପଡ଼ିବ। ଦୁଇ ପଇସା ରୋଜଗାର କରିବା ପାଇଁ ସେମାନେ ପରିବା ବିକ୍ରି କରୁଛନ୍ତି। ମୁଁ ଭାଇଙ୍କ ପାଖକୁ ଯାଇକି ବାଇଗଣ, ଧଣିଆ ପତ୍ର, ଟମାଟୋ, ସଜନା ଛୁଇଁ କିଣି ଆଣିଥିଲି। ବର୍ତ୍ତମାନ ରେଟ୍ରେ ବାଇଗଣ କିଲୋ 30, ଟମାଟୋ କିଲୋ 30, ସଜନା ଛୁଇଁ 250 20 ଟଙ୍କା ଅଛି। ଆପଣଙ୍କ ସିଆଡ଼େ କ'ଣ ଅଛି, ମୋତେ ଟିକେ ଜଣାଇବେ। ତାପରେ ଯାଇ ମୁଁ କିଣିଥିଲି ଅମୃତଭଣ୍ଡା। ଅମୃତଭଣ୍ଡା ବିନା ତ ମୋ ଘରେ ମୋତେ ଏଣ୍ଟ୍ରି ହିଁ ହୁଏନି, କାରଣ ଛୋଟ ଛୁଆ ଯଦି ଅଛନ୍ତି, ତାହେଲେ ନିହାତି ଅମୃତଭଣ୍ଡା, ଗାଜର, ବୋଇତାଳୁ ଏସବୁ ତ ନିହାତି ଯାଏ। ଡାଲମା ହେବ ହିଁ ହେବ। ତ ମୁଁ ଅମୃତଭଣ୍ଡା ନେଇଯାଇଥିଲି। ଅମୃତଭଣ୍ଡା କିଲୋ 20 ଟଙ୍କାରେ ବିକ୍ରି ହେଉଥିଲା। ମୁଁ ଯାଇ ପହଞ୍ଚିଥିଲି କାକୁଡ଼ି ପାଖରେ। କାକୁଡ଼ି କିଲୋ ଥିଲା 40 ଟଙ୍କା। କାକୁଡ଼ି ଖରାଦିନେ ଟିକେ ଦହି ସାଲାଡ଼ କରି ଖାଇବାକୁ ଭଲ ଲାଗେ। ଆଉ ଆପଣଙ୍କୁ କେମିତି ଲାଗେ? ସାଲାଡ଼ ଖାଉଛନ୍ତି ତ? ସେଇଠି ସମସ୍ତେ ନିଜ ନିଜ କାମରେ ବିଜି ଥିଲେ। କିଏ ଚା ନେଇକି ଯାଉଛି ତ କିଏ ଜଳଖିଆ ନେଇକି, କିଏ ତା'ର ପରିବା ରେଟ୍ ଡାକ ଛାଡ଼ୁଛି ତ କିଏ କହୁଛି ଗ୍ରାହକଙ୍କୁ, ମୋ ପାଖକୁ ଆସ, ମୁଁ ଶସ୍ତାରେ ଦେଉଛି। ଯାହା ବି ହେଉ, ମୁଁ କିଣାକିଣି ସାରି ଫେରିଲି, ଘରକୁ ଆସିକି ପହଞ୍ଚିଲି। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗେ ହାଟ କରିବାକୁ, ମୋତେ ଟିକେ ଜଣାଇବେ। ମୋତେ କିନ୍ତୁ ବହୁତ ଭଲ ଲାଗେ। ନିଜେ ମାର୍କେଟିଂ କରିବା ବହୁତ ଖୁସି ଲାଗେ। ଦେଖିବେ ମୁଁ କ'ଣ ସବୁ ପରିବା ନେଇ ଆସିଥିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ମୋତେ ସବସ୍କ୍ରାଇବ୍ କରିବେ। Bye bye.